ବର୍ତ୍ତମାନର ବଡ଼ ଖବର, ଚାରିଦିନ ବିତିଗଲାଣି କିନ୍ତୁ ଥମୁନି ଶ୍ରମିକଙ୍କ ଧାରଣା। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କମ୍ପାନୀ କର୍ତ୍ତୃପକ୍ଷ। ପେଟପାଟଣା ପାଇଁ ଦୀର୍ଘ ଚାରିଦିନ ବିତିଗଲାଣି। ଏ ଗରିବ ଠିକା ଶ୍ରମିକଙ୍କ କଥାକୁ କିଙ୍ଗଫିସର ମଦ କମ୍ପାନୀର ଉଚ୍ଚ ପଦାଧିକାରୀମାନେ ଟିକିଏ କର୍ଣ୍ଣପାତ କରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମଦ କମ୍ପାନୀ ହୋଇଥିବାରୁ ଏ ଠିକା ସଂସ୍ଥା ଅଧୀନରେ ଏ ଗରିବ ଶ୍ରମିକମାନଙ୍କ ନିଜର ହକ୍ ପାଇଁ ଓ ନିଜର ପେଟ ପାଟଣା ପାଉଣା ପାଇଁ ଏ ମଦ କମ୍ପାନୀ ଆଗରେ ଧାରଣାରେ ବସି ରହିଛନ୍ତି। ହେଲେ କେହି ଟିକିଏ କର୍ଣ୍ଣପାତ କରୁନାହାନ୍ତି। ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଠିକା ଶ୍ରମିକମାନେ। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆମ କଥା ସେ ଶୁଣୁନି ମ୍ୟାଡମ, ସେଇ ଯୋଗୁଁ ଆମେ ତମ ହାତରେ ଯାହା ହଉଛି ତମେ କରିଚାଲ।